ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ୍ ସେମିଟିଭ୍ ଟୁ ପରୀକ୍ଷା, ମଧ୍ୟମା ଓ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ମୂଲ୍ୟାୟନ। ଏଥର ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ମୋଟ 55 ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଖାତା ଦେଖିବା ପାଇଁ ମୋଟ 13,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। 12-15 ଦିନ ମଧ୍ୟରେ ଖାତା ଦେଖା ଶେଷ କରାଯିବ। ପ୍ରତିଦିନ ସକାଳ 9:00 ଖାତା ଦେଖା ଆରମ୍ଭ ହୋଇ ଅପରାହ୍ନ 5:00 ପର୍ଯ୍ୟନ୍ତ ଚାଲିବ। ବିନା ମୋବାଇଲ ଫୋନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖାତା ଦେଖା ହଲ୍କୁ ଯିବେ। ଏଥିସହ ଖାତା ଦେଖା ପରେ ଏକାସଙ୍ଗରେ ଶିକ୍ଷକ ଶିକ୍ଷୟିତ୍ରୀ ହଲ୍ରୁ ବାହାରିବେ। ସବୁ ସବଜେକ୍ଟର ଇଣ୍ଡିଭିଜୁଆଲ ଟିଚର୍ସ ଅଛନ୍ତି, ଯେଉଁ ସବଜେକ୍ଟ ସେଇ ସବଜେକ୍ଟର ଟିଚର୍ ଅଛନ୍ତି ସେମାନେ ଏଭାଲୁଏଟ୍ କରୁଛନ୍ତି ତାଙ୍କର ଯେଉଁ ରେସ୍ପେକ୍ଟିଭ ସବଜେକ୍ଟର କଥା ଶୁଣୁ ଅଛି। ତାଙ୍କର ଗାଇଡ଼ଲାଇନ୍, ଡିଟେଲ୍ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି, କ'ଣ କରିବେ କ'ଣ ନାହିଁ ସେଣ୍ଟର ସପୋର୍ଟିଂ କୁହାହେଇଛି। ଡିଓ ମଧ୍ୟ ବ୍ରିଫିଂ କରିକି ତାଙ୍କୁ ସବୁ କହିଦେଇଛନ୍ତି। 9:00-5:00 ଯେଉଁଠି ଅସୁବିଧା ହୁଏ, ଖରା ବେଶୀ ହୁଏ, ସେଠି ମଧ୍ୟ ତାକୁ ରିଲାକ୍ସ କରିକିରି 6:00 ମଧ୍ୟ ଆରମ୍ଭ କରିବାର ବ୍ୟବସ୍ଥା ମଧ୍ୟ ଆମେ ରଖିଛୁ। ନିଶ୍ଚିତ ରେଷ୍ଟ୍ରିକ୍ସନ୍ ମାନେ ସେଣ୍ଟର ଭିତରକୁ ସେମାନେ ଏକା ସମୟରେ ପଶିବେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପଶିବେ ଏବଂ ନିର୍ଦ୍ଦିଷ୍ଟ ସମୟ ଛାଡ଼ିବେ। ମଝିରେ କୌଣସି ବାହାର ଲୋକ ଆସିପାରିବେନି କି ଭିତରୁ ଯେଉଁମାନେ ଇଭାଲୁଏଟ୍ କରୁଛନ୍ତି, ଏକ୍ଜାମିନ୍ କରୁଛନ୍ତି, ସେମାନେ ବି ବାହାରକୁ ଯାଇପାରିବେ ନାହିଁ। ସମସ୍ତେ ତାଙ୍କର ମୋବାଇଲ୍ ଫର୍ମ ସ୍ୱିଚ୍ ଅଫ୍ ମୋଡ଼୍ରେ ସେଣ୍ଟର ସୁପରଭାଇଜରଙ୍କୁ ଦାଖଲ କରିବେ। ଏଥର ରାଜ୍ୟର 3,218 ପରୀକ୍ଷା କେନ୍ଦ୍ରରେ ମୋଟ 5,25,000 ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। 10 ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଖାତା ଦେଖା ଏବେ 10-12 ଦିନ ପର୍ଯ୍ୟନ୍ତ ଚାଲିବ। ଆଜ୍ଞା, ମୋବାଇଲ୍ ତ ଆଲାଉ ନାହିଁ, ଆଉ ବାକି ଖାଲି ପେନ୍ଟା ହିଁ ନେଇକି ଯାଇପାରିବେ। ସେମାନେ ଆନ୍ସର୍ ଦେବେ, ଆନ୍ସର୍ ଇଏଟା ଦେବେ ତାଙ୍କର ଯେଉଁ ସ୍କ୍ରିପ୍ଟଟା, ତାପରେ ଆପଣ ତାକୁ ଦେଖିକି ଦେଖିବେ ଆଉ। ତାପରେ ଖାତା ଚେକର୍ ମେକର୍ ଅପଲୋଡ଼୍ କରାହେବ, ତାପରେ ଯାଇକି ଆପଣ ଖାତା ସବମିଟ୍ କରିବେ ଆଉ। ଯାହା ଆମର ବୋର୍ଡ଼ ତରଫରୁ ନିୟମ ତିଆରି କରାହେଇଛି ତାକୁ ଆଧାର କରିକି ଆମେ ଖାତା ଦେଖିବେ। ପିଲାମାନେ ଯେମିତି ଭଲ ମାର୍କ ରଖିବେ ସେଥିପ୍ରତି ଆମେ ଧ୍ୟାନ ଦେବା। ଯେତେବେଳେ 50 ଥିଲା ଏବେ 30 ହେଇଛି, ନହେଲେ ନିୟମ ସମାନ ଲଙ୍ଗ୍ କ୍ୱେଶ୍ଚନ୍ ଥିଲା ଏବେ ବି ସମାନ ଅଛି। ଆଗରୁ ଡେସ୍କ ଫ୍ରଣ୍ଟ ଥିଲା ଯେଉଁଟାକି ଅବଜେକ୍ଟିଭ୍ ହେଉଥିଲା, ଏବେ ତ ତାହା OMR ବେସ୍ଡ ହେଇଛି, ସେଇଟା ଆପଣଙ୍କର ମେସିନ୍ ରିଡିଂ କରୁଛି। ଆମେ ଖାଲି ସବଜେକ୍ଟ ବିଷୟରେ ଆମେ ଖାତା ଦେଖୁଛୁ। ମୂଲ୍ୟାୟନ ସରିବା ପରେ ଖୁବ୍ ଶୀଘ୍ର ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି କହିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।